ଆପଣ ଫ୍ୟାମିଲି ନେଇକି ଯଦି ରହୁଛନ୍ତି ତାହେଲେ ଏଇଠିକି ଆସନ୍ତୁ ବୁଲିବା ଲାଗି। ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟ ମଧ୍ୟ ଲାଗିବ ବୁଲିବା ଲାଗି। ପାର୍କଟା ଛୋଟ ଛୁଆଙ୍କ ମନୋରଞ୍ଜନ ବି ହେଇଯିବ, ଆପଣମାନଙ୍କର ବି ମନୋରଞ୍ଜନ। ଆଜ୍ଞା ଜୟ ଜଗନ୍ନାଥ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍। ଆଉ ଆମେ ଆଜି ଯାଇଥିଲୁ ପାର୍କ ବୁଲିବା ଲାଗି। ଆଉ ଦେଖିପାରୁଥିବେ ପାର୍କଟା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଗୋଟେ ଗଡ଼ିଆ ଅଛି, ଗାଁର ଯେଉଁଭଳିଆ ଗୋଟେ ଗଡ଼ିଆ ସେଇଭଳିଆ ଗୋଟେ ଗଡ଼ିଆ ଅଛି। ସେଇ ଗଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ତାଙ୍କୁ ଟିକେ ଦାନା ଫାନା ପକେଇଲା ମାତ୍ରେ, ମୁଢ଼ି କିଛି ଗୋଟେ ପକେଇଲା ମାତ୍ରେ ସେମାନେ ଉପରକୁ ଆସନ୍ତି ଖାଇବା ଲାଗି। ବହୁତ ଭଲ ଲାଗେ ଦେଖିବା ଲାଗି ହେଲା। ପୁରା ଏପଟ ଗୋଟେ ଗଡ଼ିଆ, ଏପଟେ ବି ଗୋଟେ ଗଡ଼ିଆ ଅଛି। ଆଉ ସେପଟ ସବୁ ମାନେ ଛୋଟ ଛୁଆଙ୍କ ପାଇଁ ସବୁ ମାନେ ଖେଳନା ଜିନିଷ ସବୁ ଅଛି, ମାନେ ଛୋଟ ଛୁଆ ଖେଳିବା ପାଇଁ। ବହୁତ ସୁନ୍ଦର ପାର୍କଟେ। ଆପଣ ଯଦି ତାମିଲନାଡ଼ୁରେ ଅଛନ୍ତି ତାହେଲେ ଏଇଠିକି ଆସନ୍ତୁ ବୁଲିବା ନେଇକି। ଆପଣ ଫ୍ୟାମିଲି ନେଇକି ଯଦି ରହୁଛନ୍ତି ତାହେଲେ ଏଇଠିକି ଆସନ୍ତୁ ବୁଲିବା ଲାଗି। ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟ ମଧ୍ୟ ଲାଗିବ ବୁଲିବା ଲାଗି। ପାର୍କଟା ଛୋଟ ଛୁଆଙ୍କ ମନୋରଞ୍ଜନ ବି ହେଇଯିବ, ଆପଣମାନଙ୍କର ବି ମନୋରଞ୍ଜନ ହେଇଯିବ। ଆହୁରି ସେପଟେ ଅଛି ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା। ଏପଟେ ରାତି ହେଇଗଲାଣି, କାରଣ ଭିଡ଼ିଓରେ ଦେଖାଯିବନି। ସେଇପାଇଁ ମୁଁ ଏଇପଟର ଭିଡ଼ିଓଟା କଲି, କାରଣ ଆପଣମାନଙ୍କୁ ଭଲ ଦେଖାଯିବ। ଆଉ ସେଇପାଇଁ ମୁଁ ଏଇପଟର ଗୋଟେ ଭିଡ଼ିଓ ବନେଇଦେନି। ଆଉ ସେପଟର ଭିଡ଼ିଓ ବନେଇବା ପରେ ବନେଇବା, ଆଉ କେତେବେଳେ ଆସିଲେ ଭିଡ଼ିଓ ଗୋଟେ ବନେଇବା ସେପଟର।